ରୋଷେଇ ଶାଳରୁ ପରିବା ବଜାର, ଖାଇବା ଥାଳିରୁ ନେଇ ସର୍ବତ ଗ୍ଲାସ୍ ପର୍ଯ୍ୟନ୍ତ ସବୁଠି ଆଉ ସମସ୍ତଙ୍କ କାମରେ ଆସିଥାଏ ଲେମ୍ବୁ। ଖାଲି ସେତିକି ନୁହେଁ, ଲେମ୍ବୁ ଏକ ଉପକାରୀ ସୁସ୍ୱାଦ ଫଳ ମଧ୍ୟ। ଆସନ୍ତୁ ଜାଣିବା ଲେମ୍ବୁରେ କ'ଣ କ'ଣ ଗୁଣ ରହିଛି, କେବଳ BVM TVରେ। ଲେମ୍ବୁ ବହୁଳ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ଥିବା ହେତୁ ଏହାକୁ ଭିନ୍ନ ଭିନ୍ନ ଖାଦ୍ୟ ଓ ପାନୀୟରେ ବ୍ୟବହାର କରାଯାଇଥାଏ। ଏପରିକି ପୋଷଣ ବିଶେଷଜ୍ଞ କହିବା ଅନୁଯାୟୀ ଏଥିରେ ରୋଗ ହ୍ରାସ କରିବାର କ୍ଷମତା ମଧ୍ୟ ରହିଛି। ସାଧାରଣତଃ ହୃଦରୋଗ, କେଶ ଏବଂ ତ୍ୱଚା ପାଇଁ ଏହା ଅତ୍ୟନ୍ତ ଉପକାରୀ। ଲେମ୍ବୁରେ ଅନେକ ଭଲ ଗୁଣ ରହିଛି, ଏପରିକି ଏହା ଆପଣଙ୍କ ରୋଷେଇ ଘରରେ ଯଦି ଦୁର୍ଗନ୍ଧ ଆସୁଥାଏ ତାହାକୁ ମଧ୍ୟ ଦୂର କରିପାରେ। ଖାଲି ସେତିକି ନୁହେଁ, ଜର୍ମ ଏବଂ ବ୍ୟାକ୍ଟେରିଆକୁ ଦୂର କରିବାରେ ଲେମ୍ବୁ ବହୁ ସାହାଯ୍ୟ କରିଥାଏ। ତେଣୁ ଏହାକୁ ଦୂର କରିବା କିପରି ନା, ଗୋଟିଏ ମଧ୍ୟମ ଧରଣର ଲେମ୍ବୁ ନିଅନ୍ତୁ, ତାହାକୁ ଲମ୍ବ ଭାବରେ 4 ଖଣ୍ଡ କରି କାଟି ଦିଅନ୍ତୁ। ପୁରାପୁରି କାଟିକି ଅଲଗା କରନ୍ତୁ ନାହିଁ, ସେହି ଲେମ୍ବୁରେ କିଛି ଲୁଣ ଛିଞ୍ଚି ଦିଅନ୍ତୁ ଏବଂ ତାହାକୁ ରୋଷେଇ ଘରେ ରଖନ୍ତୁ। ତେବେ ଏପରି କିଛି ଦିନ କରିବା ଦ୍ୱାରା ଆପଣଙ୍କ ରୋଷେଇ ଘରେ ଆଉ ଗନ୍ଧ ହେବ ନାହିଁ। ଏହା ସହ ଲେମ୍ବୁର ବାସ୍ନା ମଧ୍ୟ ଚାରିଆଡ଼େ ଖେଳିଯିବ, ଫଳରେ ବ୍ୟାକ୍ଟେରିଆ ଆଉ ଜର୍ମରୁ ଯେଉଁ ଦୁର୍ଗନ୍ଧ ନିର୍ଗତ ହୁଏ ତାହା ଆଉ ହେବ ନାହିଁ। ଆପଣ ଘର ପୋଛିବାକୁ ଯେଉଁ ଡିଟର୍ଜେଣ୍ଟ ପାଣି ବ୍ୟବହାର କରିଥାନ୍ତି ସେଥିରେ ଟିକିଏ ଲେମ୍ବୁ ମିଶାଇ ଦିଅନ୍ତୁ ନା, ଆଉ ସେହି ପାଣିରେ ଘର ଓ ଆସବାବପତ୍ର ପୋଛନ୍ତୁ। ଦେଖିବେ ଘର ବହୁତ ଭଲ ଭାବରେ ସଫା ହେବା ସହ ଆସବାବପତ୍ର ମଧ୍ୟ ଚମକି ଉଠିବ। ଏକଥା ତ ଆପଣ ନିଶ୍ଚୟ ଜାଣିଥିବେ ଦର୍ଶକ ବନ୍ଧୁ, ଯେ ଲେମ୍ବୁ ଦ୍ୱାରା ଓଜନ ବି କମାଯାଇପାରେ। ତେଣୁ ପ୍ରତିଦିନ ସକାଳୁ ଉଠି ଗୋଟିଏ ଗ୍ଲାସ୍ ନଖ ଉଷୁମ ଗରମ ପାଣିରେ ଟିକିଏ ଲେମ୍ବୁ ଓ ମହୁ ମିଶାଇ ପିଇବା ଦ୍ୱାରା ଅତିରିକ୍ତ ଚର୍ବି ମଧ୍ୟ କମିଥାଏ। ତେବେ ଜାଣିଲେ ତ ଦର୍ଶକ ବନ୍ଧୁ, ଲେମ୍ବୁର କ'ଣ କ'ଣ ଭଲ ଗୁଣ ରହିଛି। ବ୍ୟୁରୋ ରିପୋର୍ଟ, BVM TV।